হ্যালো ফ্রেন্ডস, জয় জগন্নাথ। কেমিতি অনেক সমস্তে আশা করি সমস্তে বহুত ভালরে থাকবে, আমি মানে বি বহুত ভালরে আছো। আও মোর বহুত দিন হল ভিডিও আসি পারিনি, মো কিছু বি আপলোড করিনি, কাইকি না মো টোন শুনিকি আপন মানে জানি পড়তে মোর পুরা মিউট হয়ে যাইছিল পুরা টোন কয়া গেলে। পরে আমি অ্যাকচুয়ালি এবে বুলিয়াকু যাইছিল পুরা ফ্যামিলি পিকনিকরে গোটে যাইছিল এরি পুরা আমার বহরমপুর লাইন যাইছিল ବରହମପୁର ଗଞ୍ଜାମ ଗଜପତି ସେଇପଟେ ଯାହା ବି ଆମର ପିକନିକ୍ ସ୍ପଟ୍ ଅଛି ସେସବୁ ବୁଲାବୁଲି କରିକି ଆସିଲୁ ଏବେ। ତ ଆସିଲା ପରେ ମୋର ମାନେ କଥାଟା ପୁରା ଭଏସ୍ଟା ପୁରା ମ୍ୟୁଟ୍ ହୋଇଯାଇଥିଲା, ଦୁଇ ତିନି ଦିନ ପର୍ଯ୍ୟନ୍ତ କିଛି ବି କଥାବାର୍ତ୍ତା ଯାହା ବି କରୁଥିଲି କିଛି ଶୁଭୁ ହିଁନଥିଲା। ଏବେ ଦୁଇ ଦିନ ହେବ ଟିକେ ଠିକ୍ ଅଛି, ଥଣ୍ଡା ତ ଭଲ ହୋଇଯାଇଛି କିନ୍ତୁ ମାନେ କଥାଟା ତଣ୍ଟିଟା ଏପର୍ଯ୍ୟନ୍ତ କ୍ଲିଅର୍ ବି ହୋଇନି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼୍ କରିପାରୁନଥିଲି। ଆକ୍ଚୁଆଲି ଯିବା ପୂର୍ବରୁ ପିକନିକ୍ ଯିବା ପୂର୍ବରୁ ବୁଲିବାକୁ ଯିବା ପୂର୍ବରୁ ଯାହା ବି ଭିଡ଼ିଓ ସୁଟ୍ କରିଥିଲି ସେହିସବୁ କିଛି ଏଡ଼ିଟିଂ କରିବାକୁ ମୋତେ ସମୟ ମିଳିଲାନି। ତା'ପରେ ବୁଲିବାକୁ ପଳେଇଲୁ ଦୁଇ ତିନି ଦିନ ପର୍ଯ୍ୟନ୍ତ ସମସ୍ତେ ଫ୍ୟାମିଲି ଟ୍ରିପ୍ରେ ପୁରା, ତ ସେପଟୁ ଆସିଲା ପରେ ମାନେ ଭଏସ୍ ପୁରା ମୋର ଚାଲିଗଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼୍ କରିପାରୁନଥିଲି। ତ ଯାହା ବି ପୁରୁଣା ଭିଡ଼ିଓ ସବୁ ଅଛି ମୁଁ ଧୀରେ ଧୀରେ ସେସବୁ ଅପଲୋଡ଼୍ କରିବି। ପୁରା ପ୍ରଥମାଷ୍ଟମୀ ଭିଡ଼ିଓ ମୋର ଏପର୍ଯ୍ୟନ୍ତ ବି ଅପଲୋଡ଼୍ ହେଇନି, ପ୍ରଥମାଷ୍ଟମୀ ଭିଡ଼ିଓ ଆଉ ଆମର ମାଣବସା ଭିଡ଼ିଓ, ତା'ପରେ ଆମେ ଯେଉଁ ବୁଲାବୁଲି କରି ଯାଇଥିଲୁ ସେସବୁ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଆସିବାର ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର୍ କରିବି ପ୍ରଥମାଷ୍ଟମୀ କେମିତି କ'ଣ ହେଲା ମୋର ସବୁ, ସେସବୁ ସେୟାର୍ କରିବି। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେହି ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଦେଖନ୍ତୁ। ଆଉ ମୋର ଅବସ୍ଥା ତ ଆପଣମାନେ ଜାଣିପାରୁଥିବେ, ମୋର ଟୋନ୍ କେଉଁ ଭଳିଆ ହୋଇଯାଇଛି, ତ ସେଥିପାଇଁ କ୍ଷମା କରିବି ଟିକେ। ଟୋନ୍ର ଯେଉଁଭଳିଆ ଅବସ୍ଥା ମୋର ତଣ୍ଟିର, କିଛି ବି କଥା ବି କହିପାରୁନି ଭଲସେ, ଯାହା ବି କହୁଛି ଦୁଇ ତିନି ଥର କହିଲେ ଘର ଲୋକ ଏମାନେ ସବୁ ବୁଝୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆଜି ଦିନ ସାରା କିଛି ବି ଭିଡ଼ିଓ ବନେଇନି, ସନ୍ଧ୍ୟାବେଳକୁ ବନାଉଛି, ତ ସନ୍ଧ୍ୟା ଦେଇକି ବି ଆସିଯାଇଛି। ଆଉ ସନ୍ଧ୍ୟାବେଳେ ଆଜି ଟିକେ ବହୁତ ଖୁସି ଅଛି, କାହିଁକିନା ଆଜି ମିଠି ଆସିବାର ଅଛି। ତ ପ୍ରଥମାଷ୍ଟମୀ ଯେହେତୁ କାଲି ଅଛି, ମିଠି ମୋ ଭାଇ ଭାଉଜ ସେମାନେ ଆସିବେ ଆଜି, ତ ସେଥିପାଇଁ ଟିକେ ବହୁତ ଖୁସି ଅଛି। ଆଉ ମାହି ଏବେ ଟ୍ୟୁସନ୍ ପଳେଇଛି, ସେ ଏବେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଆସିବରେ ତା ମାଇଁ ମାମୁଁ ଆସିଲା ବେଳକୁ ସେ ଟ୍ୟୁସନ୍ ପଳେଇ ଆସିଥିବ। ତ କାଲି ପ୍ରଥମାଷ୍ଟମୀ ଯେହେତୁ ପିଠା ହେବ, ଯେଉଁ ଆମର କରାଯାଏ କ'ଣ ହଳଦୀ ପତ୍ର ପିଠା, ତ ସେଇ ପିଠାପଣା ସବୁ ହେବ, ତ ସେଥିପାଇଁ ଯାଉଛି ଏବେ ସୋଦୁଅ ବାଟିବି, ଯେଉଁଟାକି ଆମର ବିରି ଚାଉଳର ସୋଦୁଅ ବଟାଯାଏ, ତ ସେଇଟା ଏବେ କରାହେବ। ତ ଯାଉଛି ଏବେ ସୋଦୁଅ ବାଟିଦେବି, ସନ୍ଧ୍ୟା ତ ଦେଇକି ଆସିଲାଣି, ସେମାନେ ଆସିବା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ, ପୁଣି ରାତିର ରୋଷେଇ ବନେଇବାର ଅଛି, ତ ଯାଉଛି ଏବେ ସେସବୁ କାମ ସାରିକି ଆସିବି। ଡାକୁଛ
ଶିଖିଲାମ ଭିଡ଼ିଓଟା ହେଇଛି ଟିକେ ସ୍ମାଇଲ୍ ନଦେଲେ କେମିତି ହବ ନା ଝିଅ ହେଲେ ଭିଡ଼ିଓଟା ହେଉଛି ସ୍ମାଇଲ୍ ନଦେଲେ କେମିତି ହବ ପଡ଼ିଯିବୁ ଲୋ ହସୁ ହସୁ ଇଞ୍ଜିବ ନୋଟା ଓପୋ ଡାକିଲି ଭାଇ ଭାଇ ଡାକିଲି ଭାଇ ଡାକିଲି ଭାଇ କ'ଣ କରୁଛି କିଏ ସେ ତୁ କ'ଣ ତାକୁ ଧରିପାରିବୁ ପକେଇଦେବୁ ତୁ ପକେଇଦେବୁ କୋଉ ସିଏ ଖାଇବ ଏବେ ପଡ଼ିବୁ ଖାଇଛୁ ମିଠି ଖାଇବୁ ଖାଇବୁ ଖାଉନୁ ସେଇଠୁ ଆଣିକି ଖାଉନୁ ଇଏ ଖାଲି ଡେଉଁଛ ନନ ବେଙ୍ଗ ଭଳିଆ ବେଙ୍ଗ ବେଙ୍ଗ କେମିତି ହେଉଛି ଦେଖୁନୁ ମାମୁନୁ ଡାକିଲ ମାମୁନୁ ତୋ ବାବାକୁ ଖୁଆଇଦେଲୁ ବାବାକୁ ଝିଅ ତୋ ବାବାକୁ ଖୁଆଇଦେ ମିଠୁଆ ଦେଖିଲି ଦେଖିଲି ଦେଖିଲୁ ଅନେଇଲୁ ଅନେଇଲୁ ଦେଖ ତୁ ନିଜକୁ ଦେଖ ନିଜକୁ ନିଜକୁ ସେ ଯିବ ତମରିବାକୁ ସବୁ ଯିବ ଖାଇ ଦେଉଛନ୍ତି ମତେ ଗୋଟେ ଦେଉନାହାନ୍ତି ସେ କହୁଛି ସିଏ ଖାଇବ ତାର ହାତରେ ତାକୁ ବାଗେଇକି ଧରେ ଝିଅକୁ ବାଗେଇକି ଧରେ ମାନେ